ଆପଣ କେତେ କଳଙ୍କିତ କରିବାକୁ ଇଚ୍ଛା କରୁଛନ୍ତି? ନା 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 ତମେ ତମେ ସେମିତି କାଇଁ କହୁଛ? ଏବେ ମୋତେ କୁହନ୍ତୁ, ସିନ୍ଦୁର ହାଟରେ ମୋ ପାଇଁ ସିନ୍ଦୁର ଅଛି କି ନାହିଁ? ମାନେ ମସ୍ତ ସିନ୍ଦୁର ହାଟକୁ ଯାଇ ମୋ ପାଇଁ ସିନ୍ଦୁର କିଣିଦେବେ ନା? ସଂଳାପ ତମ ସିନେମା ସଂଳାପ ତମ ଏଇଠି କାଇଁ କହୁଛ? ଏଇଥିପାଇଁ କହୁଛି, ସିନେମାର ଯୋଉ ସମ୍ପର୍କ ଅଭିନୟ କରିଥିଲେ ସେ ସମ୍ପର୍କ ଏଠି ଆମ ବାସ୍ତବରେ ହେଇ ସାରିଛି। ସେ ବେଳର ଅମୃତ ଆମେ ପରସ୍ପର ଅନୁଭବ କରି ସାରିଛେ। କୋଉ କଥା କହିଲା? କୋଉ କଥା କହୁଛି? ଆମ ଭିତରେ ପୁରା ଶାରୀରିକ ସମ୍ପର୍କ ହେଇ ସାରିଛି। କଣ ଆପଣ ନଜର ଆପଣ ହେଉଛନ୍ତି? ଓ ମୁଁ ଏବେ ବୁଝିପାରିଲି, ଏ ଟିକେ ପୂର୍ବରୁ ଆପଣ ଯାହା ସବୁ କହୁଥିଲେ ତାହା ଥିଲା ଆପଣଙ୍କର ଛଳନା। କପଟତାର ଇଚ୍ଛା କରି ମୁହଁର ମିଠା ମିଠା କଥା କହୁଥିଲେ, ଖାଲି ଦେହଟା ଭୋଗ କରିବା ଇଚ୍ଛାରେ ଏମିତି ନାଟକ କରୁଥିଲେ ନୁହେଁ? ହେ ଭଗବାନ, ମୋ ବିରୁଦ୍ଧରେ ଏମିତି ଅଭିଯୋଗ ତମେ କେମିତି ଜାଣିପାରୁଛ? ତାହେଲେ କଣ କିଛି ଭୁଲ କରିଦେଲେ ବୋଲି ଆପଣ ମନ ଭିତରେ ଅନୁତାପ କରୁଛନ୍ତି? ନାଇଁ ସେ କଥା ନୁହେଁ ଯେ। ଆପଣ କୋଉ କଥା ପାଇଁ ଟିକେ ପୂର୍ବରୁ ଯୋଉ ମୋ ପ୍ରେମର ସ୍ପର୍ଶ ପାଇବା ପାଇଁ ଚଞ୍ଚଳ ଥିଲା, ଏବେ ସେ ମୋଠୁ ଶୁଖି ଝାଉଁଳି କଳା କାଠ ପଡ଼ିଗଲା କାହିଁକି? ଟିକେ ପୂର୍ବରୁ ଯୋଉ ଭୋଗଳା ସେ ଦେହମାନଙ୍କୁ ସିରି ସିରିକୁ ରୋମାଞ୍ଚିତ କରୁଥିଲା, ଏବେ ସେ ଦେହ ମୁଣ୍ଡ ଜଣା ପଥର ପାଲଟିଗଲା କାହିଁକି? କଣ ପାଇଁ? କୁଆରୀ ଜୀବନର ସର୍ବଶ୍ରେଷ୍ଠ ସମ୍ପଦକୁ ମୁଁ ଆପଣଙ୍କୁ ଅର୍ପଣ କରି ଖୁସି ଥିଲା ବେଳେ ଆପଣ ଯେ ବିଷାଦଗ୍ରସ୍ତ କାହିଁକି? କିଛି କହିଲେ ସନ୍ତୁଳନ ଦେବାକୁ କଥାର ଶବ୍ଦ ସବୁ ସଂଗ୍ରହ କରିବା ପାଇଁ ଚେଷ୍ଟା କରୁଛି, ହେଲେ ମୁଁ ପାଉନି। ହେଲେ ଶ୍ରୀମାନ ବାବୁ, ମୁଁ ଚରିତ୍ରହୀନ ନୁହଁ କି ଗ୍ରାହକ ମନୋରଞ୍ଜନ କରୁଥିବା ମୁଁ ଗୋଟାଏ ବେଶ୍ୟା ନୁହଁ। ସୁରନ ଆପଣଙ୍କୁ ବହୁତ ଭଲ ପାଇ ସାରିଛି ଶ୍ରୀମାନ ବାବୁ, ବହୁତ ବିଶ୍ୱାସ ବି ସେ କରୁଛି। ସେଥିପାଇଁ ବିନା ଦ୍ୱିଧାରେ ଆପଣ ଦେହ ସହ ଦେହକୁ ସେ ମିଶେଇ ଦେଇଛି। ଏବେ ହୁଏତ ଆପଣଙ୍କର ମଦ ନିଶା ଖସି ଯାଇଥାଇପାରେ, ହେଲେ ଏବେ କିନ୍ତୁ ମୋର ସିନ୍ଦୁରର ନିଶା, ସିନ୍ଦୁର ନିଶାରେ ମଥା ଘୁରି ଯାଉଛି। ପାରିବେ ତ ନିଶାରୁ ମୁକ୍ତି ଦିଅନ୍ତୁ, ନହେଲେ ଉଦ୍ଧାର କରନ୍ତୁ, ନଚେତ୍ ବିଶ୍ୱଟ ପାଣି ମୋ ପାଟିରେ ଦିଅନ୍ତୁ, ତାକୁ ବି ମରିଯିବା ନିଶାରେ ମୁଁ ଏଠି ଶେଷ ହେଇଯିବି। କିନ୍ତୁ ବଞ୍ଚି ରହିଲେ ମୁଁ ଆପଣଙ୍କୁ ସିନ୍ଦୁର ହାଟକୁ ଯିବା ପାଇଁ ନିଶ୍ଚୟ ବାଧ୍ୟ କରିବି। ମୋ କଥା ଟିକେ ଶୁଣ। କଥା ସବୁ ସରିଗଲାଣି ଶ୍ରୀମାନ ବାବୁ, ଏବେ ମୋର ଶେଷ କଥା, ଖାଲି ହାତ ଯୋଡ଼ି ଅନୁରୋଧ କରୁଛି, ମତେ ଏତିକି କୁହନ୍ତୁ, ସିନ୍ଦୁର ହାଟରେ ମୋ ପାଇଁ ସିନ୍ଦୁର ଅଛି କି ନାହିଁ? ମୋ ସହିତ ସିନ୍ଦୁର ହାଟକୁ ଯାଇ ମୋ ପାଇଁ ସିନ୍ଦୁର କିଣି ଦେବେ